Poster, poster. Matis dia.1987 Video bhai focus bhai music start happy new year happy birthday happy birthday happy birthday happy birthday Thank you.
ए मो नातुनी एडा
ସିଏ କି ସାଙ୍ଗ କ୍ୟାରେକ୍ଟର ବଢିଆ କରୁଥିଲା, ସାଙ୍ଗ ମତେ ଭଲ ସପୋର୍ଟ ବି ଦଉଥିଲା। ଆଉ ଆଉ ଗୋଟେ କଥା ଜାଣିନାହାନ୍ତି ଆପଣ ମାନେ, ମାନେ ଡାଇରେକ୍ଟର ଅଧା କାମ ସିଏ କରୁଥିଲା, ମାନେ ଡାଇରେକ୍ସନ ବି ଦଉଥିଲା ସିଏ ଆମର, ମାନେ ଏତିକି ଭଲ ଲାଗୁଥିଲା। ମାନେ ଡାଇରେକ୍ସନ ଆମ ବବୁଲୁ ଭାଇ ବହୁତ ସପୋର୍ଟ କରିଛି। ଛାଡ଼ିଥିଲି ବାହାଘର ବେଦୀ ପଡିଥିଲା, ବ୍ରାହ୍ମଣ କୁଆଡେ ଯାଇ ଡାକି ଦଉଛି ନେଇକି ଆସ ନେଇକି ଆସ। ଭାଇ ଗୋଟେ ମଜା କଥା କହୁଛି, ସତରେ ଗୋଟେ ମଜା କଥା କହୁଛି, ଯେ ଭାଇ ଥିଲେ ଆମର ତ ଆଲବମ ଭିଡ଼ିଓ ମ୍ୟୁଜିକ ଭିଡ଼ିଓ ସୁଟ୍ ହେଇଥିଲା, ସେଥିରେ ବ୍ରାହ୍ମଣ କ୍ୟାରେକ୍ଟର କରିଥିଲେ, ତ ବ୍ରାହ୍ମଣ ହେଇଥିଲେ କିନ୍ତୁ ଖରାପ ଭାବିବେନି। ଆକ୍ଚୁଆଲି ଭାଇ ମନ୍ତ୍ର ଜାଣିନଥିଲେ, ମୁଁ କହିଲି ଭାଇ ଗୋଟେ କାମ କର, ଭାଇ ମୁଁ କହିଲି ଭାଇ ଯଦି ମନ୍ତ୍ର ଜାଣିନ ରିବନ ପିତା ବାବା ସଲେଇଲେ ଯାହା ବି ଗାଓ, ବାବା ସଲେଇଲେ ଗାଇଦିଅ ଓମ୍ ସ୍ୱାହା, ବାବା ସଲେଇଲେ ସ୍ୱାହା, ଏମିତି ବୋଲି ଗାଓ ବୋଲି କହିଲେ ଭାଇ ଭାଇ ଆମର ବ୍ରାହ୍ମଣ କ୍ୟାରେକ୍ଟର କରିଥିଲେ। ଯାଅ ଭାଇ ବହୁତ ବହୁତ ଧନ୍ୟବାଦ, ଆଇ ଲଭ୍ ୟୁ ଦିଲସେ। ଆଉ ଦି ଜଣଙ୍କ ଆମେ ଦେଖେଇପାରୁନି ବର୍ତ୍ତମାନ ପାଇଁ ଗୋଟେ କିଛି ତ୍ରୁଟି ଯୋଗୁରୁ, ଆଉ ଦି ଜଣଙ୍କ ଆମେ ଦେଖେଇ ପାରୁନୁ, ତାଙ୍କେ ଆସିନାହାନ୍ତି, ବହୁତ କଷ୍ଟ ଲାଗୁଛି। ହେଲେ କ'ଣ ହବ, ତାଙ୍କୁ ସୁଯୋଗ ହେଇପାରିଲାନି କିଛି, ତ କଷ୍ଟ ଲାଗିଲେ ବି ଟିକେ ଆମେ ଇଏ କରିକି ରହୁଛୁ। କାନ୍ଦିବୁ ତ ନୁହଁ ତାଙ୍କୁ, କାଲି ମୁଁ ବୁଝିବି ତାଙ୍କ, ଆଜି ନୁହଁ କାଲି ବୁଝିବି। ତ ରହୁଛି ଯାହା ହବ। ଭାଇ ବେଶୀ ହାତ ଓହ୍ଲେଇବ ନାହିଁ, ବେଶୀ ହାତ ଓହ୍ଲେଇବ ନାହିଁ। ଚାଲ ରେଡି। ହାଇ ଗାଇସ୍, ଦିସ୍ ଇଜ୍ ସୁଶାନ୍ତ ତିନୋରା। ଆଜି ଆମେ ଆସୁଛୁ ତ୍ରିଲୋଚନ ଅଫିସିଆଲ ମ୍ୟୁଜିକ ଭିଡିଓର, ଗୋଟେ ତାର ବର୍ଷେ କମ୍ପ୍ଲିଟ ହେଲା, ତାର ବାର୍ଥଡେ ପ୍ରୋଗ୍ରାମ ଗୋଟେ ୟୁଟ୍ୟୁବ ଚ୍ୟାନେଲ ପାଇଁ ବୋଲି, ତା ଚ୍ୟାନେଲର ବାର୍ଥଡେ, ତା ବାର୍ଥଡେ ନୁହେଁ ଚ୍ୟାନେଲର ବାର୍ଥଡେ। ତ ଏଇଟା ଆମର ହିରୋ ହିରୋଇନ ସବୁ ଯାହା ଅଛନ୍ତି, କନ୍ଧମାଳ ଫକ୍ ସଙ୍ଗ ବହୁତ ରୋମାଣ୍ଟିକ ଅଛି ଭିଡିଓ, ତାଙ୍କର ପୋଷ୍ଟର ବି ହେଇଟି ଲାଗିଛି ବ୍ୟାକ୍ ସାଇଡ, ଏମାନେ ଦୁଇ ଜଣ ଯାକ ଆସୁଛନ୍ତି ଫାଇନାଲି। ଆଉ ନେକ୍ସଟ ଭିଡିଓର ହିରୋଇନ ଯୋଉମାନେ ଆସୁଛନ୍ତି ବେବିନା ହସୁଛନ୍ତି ବହୁତ, କହିବା କମ ହସୁଛନ୍ତି ବହୁତ। ଆଉ ତାଙ୍କର ହିରୋ ବର୍ତ୍ତମାନ ଡାକିଛି ଆସିବେ, କୁନ୍ଦନ ବ୍ରୋ ଯିଏ ଆମର ଫୁଲମାଡ଼ର ମାନେ ବେଷ୍ଟ ଆର୍ଟିଷ୍ଟ ଜଣେ, ସିଏ ବି ଆସିବେ। ଆଉ ଆମର ତ ଭିଲିଆନ ଭିଲିଆନ କ୍ୟାରେକ୍ଟର ଆମେ ଯାଇ କରୁଥିବା, ଆମେ ସବୁବେଳେ ପୁଷ୍ପା ହିସାବରେ ହିଁ ରହୁଛୁ, ଯେହେତୁ ହାଇଲାଇଟ୍ ଚାଲିଛି ପୁଷ୍ପା, ତ ଫାଇନାଲ ପୁଷ୍ପା ହିଁ ହେବାକୁ ପଡ଼ୁଛି। ତ ମୁଁ କହୁଛି ନାଇଁ ଘଟିଦେଲୁ ବୋଲି ୟୁଟ୍ୟୁବରେ ତୁ ଘଡ଼ିଆରେ ଘଟିଦେଲୁ ବୋଲି।